ସୁକ୍ତ ପଣ୍ଡା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣ ବହୁତ ଏକ୍ଜାମକୁ ଦେଖିଛନ୍ତି, ସିଷ୍ଟମକୁ ଦେଖିଛନ୍ତି। ଏଠି ଯେଉଁ କଥା ଆସୁଛି ଯେ ମୂଲ୍ୟାୟନର ଆଧାରଟା କ'ଣ ହେବ, ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଏକ୍ସପର୍ଟମାନଙ୍କର ପରାମର୍ଶ କ୍ରମେ CHSEର ଯେଉଁ ମୂଲ୍ୟାୟନ ଯେଉଁ ଆଧାର କରାଯାଇଛି, ମାପଦଣ୍ଡ ଅଛି, ତାକୁ ନେଇକି କରାହେବ, ଏଇଟା ଗୋଟେ କ୍ଲାରିଟି ଦେଇପାରୁଛି କି ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ? ସୁକ୍ତ ପଣ୍ଡା ଦେଖନ୍ତୁ, ଦୁର୍ଗାଶିଷ ବାବୁ ଆପଣମାନଙ୍କୁ ମୋର ନମସ୍କାର, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆର୍ଗସ୍ ଟିଭିକୁ। ଏଇ ଯେଉଁ ଆପଣ ପ୍ରଶ୍ନ କଲେ, ଯେଉଁ ଆଶଙ୍କା ଆପଣ କରୁଛନ୍ତି, ଛାତ୍ରଛାତ୍ରୀ ଅଭିଭାବକ ବି ସେଇ ଆଶଙ୍କିତ ହୋଇକି ଅଛନ୍ତି। ଆମ ଓଡ଼ିଶାରେ ଗତବର୍ଷ 11th କ୍ଲାସ୍ରୁ ଯେଉଁମାନେ 12th ଆସିଲେ ସେମାନଙ୍କର ପରୀକ୍ଷା ହୋଇନଥିଲା, ସେମାନେ ପରୀକ୍ଷା ଦେଇନାହାନ୍ତି। ତାପରେ କୋଭିଡ଼ ବନ୍ଦ ହୋଇଗଲା, ତାପରେ ସେମାନେ ଆସିଲେ ଜାନୁଆରୀ ମାସରେ 100 ଦିନ ପାଇଁ ପଢ଼ିବା ପାଇଁ, 70 ଦିନ ପଢ଼ିଛନ୍ତି, ଫେର୍ କୋଭିଡ଼ ଆସିଲା, ଫେର୍ କ୍ଲାସ୍ ବନ୍ଦ ହୋଇଗଲା, ସେମାନଙ୍କର କିଛି ପରୀକ୍ଷା ହୋଇନାହିଁ। ମୁଁ କହୁଛି ଆମେ ମନେକର ଆମେ ଯେଉଁ ସଲ୍ଫାରେନ୍ସିଂ କଲେଜ ଯେଉଁଟା ଅଛି, ଜୁପିଟର କଲେଜ ଅଛି, ଆମେ କ୍ଲାସ୍ କରିଛୁ, ପରୀକ୍ଷା କରିଛୁ, ସବୁ କରିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ହୋଇପାରିବନି, କାହିଁକି 100 ଦିନ ଭିତରେ କିଛି କରିପାରିନାହାନ୍ତି, 70 ଦିନ କ୍ଲାସ୍ ସବୁ ହୋଇଛି। କେବଳ ଗୋଟିଏ ମାର୍କ ପିଲାମାନଙ୍କ ପାଖରେ ଅଛି, କ୍ଲାସ୍ 10 ମାର୍କଟା ଅଛି, ଯେଉଁଟା ସେମାନେ କ୍ଲାସ୍ 10ରେ ବୋର୍ଡ଼ ପରୀକ୍ଷା ଦେଇକି ପାଇଥିଲେ। ତାପରେ କୌଣସି କଲେଜରେ କୌଣସି ପ୍ରକାର ଆସେସମେଣ୍ଟ ନାହିଁ। ଆଉ ସବୁଠୁ ବହୁତ ଅସୁବିଧା ହୋଇଛି +2 କାଉନସିଲ୍କୁ, ଯେ ପ୍ରାକ୍ଟିକାଲ ପରୀକ୍ଷା କରାଯାଇପାରିନାହିଁ, କାହିଁକି ସମୟ ନଥିଲା। ଆମ ପ୍ରାକ୍ଟିକାଲ ଏପ୍ରିଲରେ ହେବାର ଥିଲା, କିନ୍ତୁ ଆମର ବନ୍ଦ ହୋଇଗଲା, ମାର୍ଚ୍ଚ ମାସରେ ଆମର ବନ୍ଦ ହୋଇଗଲା। ଏଣୁ ପ୍ରାକ୍ଟିକାଲ ପିଲା ଅଲଗାରେ ପାସ୍ କରିବ, ଥିଓରି ଅଲଗାରେ ପାସ୍ କରିବ, ଏଣୁ ଏଇ ସବୁଯାକ ଆଶଙ୍କା ରହିଛି। କିଛି କୌଣସି ବିଶେଷ ଯେଉଁ ଏକ୍ସପର୍ଟ କମିଟି ବୋଲି କହୁଛନ୍ତି, ଏକ୍ସପର୍ଟ କମିଟି କ'ଣ କରିବେ? କିଛି କରିପାରିବେନି, ଯାହା ବି ଦେବେ ଗୋଟେ ଆର୍ବିଟେରୀ ମାର୍କ ଦେବେ। ଏଣୁ ଗୋଟିଏ କଥା ହେବ, କ୍ଲାସ୍ 10 ପରୀକ୍ଷାର ମାର୍କଟାକୁ ଯଦି ବେସ୍ ବୋଲି ଧରି କରାଯାଇପାରିବ, କିନ୍ତୁ ଦେଖନ୍ତୁ ଦୁର୍ଗାଶିଷ ବାବୁ, କ୍ଲାସ୍ 10ରେ ପିଲା ମେଟ୍ରିକରେ ଫାଷ୍ଟ ହୋଇଛି, ତାପରେ ଆସିକି +2ରେ ସେକେଣ୍ଡ କ୍ଲାସ୍ ପାଇଛି। ଇଭେନ୍ ପିଲାମାନେ ମେଟ୍ରିକରେ ସେକେଣ୍ଡ କ୍ଲାସ୍ ପାଇଛନ୍ତି, ତାପରେ ଆସି ଏଇଠି ରାଙ୍କ ରଖିଛନ୍ତି, IIT ପାଇଛନ୍ତି। ଏଣୁ କହିପାରିବେନି ଯେ କ୍ଲାସ୍ 10ଟା ପିଲାଙ୍କର ଜଜ୍ମେଣ୍ଟ ହୋଇପାରିବ। ଏଣୁ ଗୋଟିଏ କଥା, ସରକାର ଯାହା କରିଛନ୍ତି ସେମାନଙ୍କୁ କେବଳ ଆମେ ପ୍ରମୋସନ୍ ଦେଇପାରିବା, ପ୍ରମୋସନ୍ ପାଇଯିବେ, ପ୍ରମୋସନ୍ ପାଇଲା ପରେ ସେମାନେ NET ପାଇଁ ଏଣ୍ଟ୍ରାନ୍ସ ଦେବେ, JEE Main ଏଣ୍ଟ୍ରାନ୍ସ ଦେବେ, ଲ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେବେ, ଭିନ୍ନ ଭିନ୍ନ କଲେଜରେ ଫେର୍ ପଢ଼ିବା ପାଇଁ ଭିନ୍ନ ଭିନ୍ନ କଲେଜ। ଯେହେତୁ ଇଣ୍ଟରନାଲ ଏକ୍ସାମ ହୋଇନି ସେଇଥିପାଇଁ ପ୍ରୋବ୍ଲେମ ହେଉଛି, ଇଣ୍ଟରନାଲ ଏକ୍ସାମ ହୋଇଥିଲେ ପ୍ରୋବ୍ଲେମ ହୁଏତ ହୋଇନଥାନ୍ତା। ହଁ, ନିଶ୍ଚିତ ଭାବରେ ଆମର ଶିକ୍ଷା ପଦ୍ଧତି ଯାହା ଅଛି, ଆମେ କ'ଣକୁ ଯେତେବେଳେ ଘର ପୋଡ଼େ ଆମେ ଫାୟାର ଷ୍ଟେସନକୁ ଖୋଜୁ, ଘର ପୋଡ଼ିବା କାଳେକେ ପୋଡ଼ିଯିବ ବୋଲି ଫାୟାର ଷ୍ଟେସନ ନମ୍ବର ଆମ ପାଖରେ କେବେ ନଥାଏ। ଘର ପୋଡ଼ିଗଲେ ଆମେ ପଡ଼ିଶା ଘରକୁ ପଚାରିଲୁ ଫାୟାର ଷ୍ଟେସନ ନମ୍ବର କେତେ। ଏଇଭଳି ହେଇଛି ଆମ ଓଡ଼ିଶାରେ ଶିକ୍ଷା। ଏଇଠି ବହୁତ ପରିତାପର ବିଷୟ ଦୁର୍ଗାଶିଷ ବାବୁ, ବହୁତ ସମୟରେ ଏଇ ଜିନିଷଟାକୁ କେବେ ହୋଇନଥିଲା, ଏଭଳି ଅନପ୍ରେସିଡେଣ୍ଟେଡ୍ ସିଚୁଏସନ୍ କେବେ ହୋଇନଥିଲା, ହଠାତ୍ ହୋଇଛି।